ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମୁଖ ନିସୃତ ସତ୍ୟାନୁସରଣ ଗ୍ରନ୍ଥ ପାଠ ଓଡ଼ିଆ ଅନୁବାଦ। ଆଜି ଶୁଣିବା ଠାକୁର କ'ଣ କହୁଛନ୍ତି। ଯଦି ତୁମେ ନିଜର ଭଲ ଚାହ ତେବେ ଜ୍ଞାନାଭିମାନ ଛାଡ଼। ତୁମକୁ ଏତେ ଜଣା ଅଛି, ଏତେ ଜିନିଷ ଜଣା ଅଛି, ସେ ଅଭିମାନ ଛାଡ଼। ସମସ୍ତଙ୍କ କଥା ଶୁଣ। ସମସ୍ତଙ୍କ ଠାରେ କିଛି କିଛି ଅନୁଭୂତି ଅଛି, ଆଉ ଅନୁଭୂତି ହିଁ ଜ୍ଞାନ। ଆଉ ଯାହା ତୁମ ହୃଦୟର ବିସ୍ତାରରେ ସାହାଯ୍ୟ କରେ ତାହା ହିଁ କର। ସମସ୍ତଙ୍କଠୁ ଶୁଣ, ଯାହା କହୁଛନ୍ତି ତାହା କରିବ ବୋଲି ମାନେ ନାହିଁ। ତୁମେ ସେଟା ନିଜେ ବିବେଚନା କର, ଚିନ୍ତା କର ଯେ ଅନ୍ୟଠୁ ଯାହା ଯାହା ତୁମେ ଶୁଣିଲ, ଯଦି କିଛି ଶୁଣିଲ, କେଉଁ ଜିନିଷ ତୁମର ଉପକାରରେ ଆସିପାରିବ ତାହା ତୁମେ କାର୍ଯ୍ୟରେ ଲଗାଅ। ଜ୍ଞାନାଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ରିପୁ ବୋଲେ ଶତ୍ରୁ। ତ ଅଭିମାନ ଜ୍ଞାନର ଅହଂକାର ଯେତେ କରାଯାଏ, ତେବେ ମନୁଷ୍ୟ ଅନ୍ୟଠାରୁ କିଛି ଶିଖିପାରେ ନାହିଁ। ତେଣୁ ତା'ର ଜ୍ଞାନ ସେତିକି ସୀମିତରେ ହିଁ ରହିଯାଏ। ତେଣୁ ଠାକୁରଙ୍କର କହିବା କଥା ହେଉଛି, ଯଦି ତୁମେ ଜ୍ଞାନୀ ହେବାକୁ ଚାହଁ ତେବେ ନିଜକୁ ଶ୍ରୋତା ରୂପେ ଗଢ଼ି ତୋଳ। ଯଦି ଶିକ୍ଷା ଦେବାକୁ ଚାହଁ ତେବେ କେବେ ହେଲେ ଶିକ୍ଷକ ହେବାକୁ ଚାହ ନାହିଁ। ମୁଁ ଶିକ୍ଷକ ଏହି ଅହଙ୍କାର ହିଁ କାହାରିକୁ ଶିଖିବାକୁ ଦିଏ ନାହିଁ। ଅହଙ୍କୁ ଯେତିକି ଦୂରରେ ରଖିବ ତୁମର ଜ୍ଞାନର ବା ଦର୍ଶନର ସୀମା ସେତିକି ବିସ୍ତାର ହେବ। ଅହଂଟା ଯେତେବେଳେ ମିଳାଇଯାଏ ଜୀବ ସେତେବେଳେ ହିଁ ସର୍ବଗୁଣ ସମ୍ପୂର୍ଣ୍ଣ ନିର୍ଗୁଣ ହୁଏ। ଅର୍ଥାତ୍ ଅହଙ୍କାରକୁ ଦବାଇକରି ରଖିଲେ ଆମେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟଠାରୁ କିଛି ଗ୍ରହଣ କରିପାରିବା, ଆମେ ଯାହା ନ ଜାଣିଥିବା ତାହା ମଧ୍ୟ ଜାଣିପାରିବା। ଆଉ ଯଦି ଅହଂ ଭିତରେ ରହିଲା ତାହେଲେ ଆମେ କାହାଠାରୁ କିଛି ଜାଣିବା ପାଇଁ ଆଗ୍ରହ ଆମ ଭିତରେ ରହିବ ନାହିଁ। ଆମେ କ'ଣ ଜାଣିଛୁ ସବୁବେଳେ ଆମେ ଅନ୍ୟକୁ କହିବା ପାଇଁ ଚେଷ୍ଟା କରିବା। ତେଣୁ ଶ୍ରୋତା ହେବା, ଯାହାଦ୍ୱାରାକି ଅନେକ ଜିନିଷ ଜାଣିପାରିବା। ତ ଆଜି ପାଇଁ ଏତିକି। ଜୟ ଗୁରୁ, ଜୟ ଜଗନ୍ନାଥ।